ମୁଁ ଜଣଙ୍କର ହାର୍ଟ କାଟିବି। ଏ ଟେଲର ବାଲା ମାନେ ନା କୋଉ କ୍ରିମିନାଲ ଠାରୁ ବି କମ ନୁହନ୍ତି। ପ୍ରତ୍ୟେକ ଦିନ କାହାର ହାତ କାଟନ୍ତି, କାହାର ଗଳା କାଟନ୍ତି, କାହାର ଗୋଡ କାଟନ୍ତି, କିନ୍ତୁ ମଝିରେ ମଝିରେ କାହାର ହାର୍ଟ ବି କାଟି ଦିଅନ୍ତି। ଏବେ ଦେଖନ୍ତୁ, ଏ ହାର୍ଟ କାଟିବା ପାଇଁ ମତେ କଣ କଣ ଆବଶ୍ୟକ ହେଇଛି ଆଉ ମୁଁ କେମିତି କାଟିଛି। ପ୍ରଥମେ ଗୋଟିଏ ପେଷ୍ଟ ପେପର କାଟି ସେଥିରେ ହାର୍ଟ ଚିତ୍ର ଆଙ୍କି ନେଇଛି ଆଉ ତାକୁ ଅସ୍ତ୍ରରେ ମୁଁ ଗୋଟେ ସାଇଡ କଭର କରି ନେଇଛି। ଏବେ ହାତର ଠିକ ମଝି ଭାଗରେ ତାକୁ ରଖି ବଲପିନ୍ ମାରି ନେବେ। ବଲପିନ୍ ଲଗେଇ ସାରିବା ପରେ ସେଇ ଯୋଉ ହାର୍ଟ ଚିତ୍ର ଅଛି, ତ ସେଇ ଯୋଉ ଚିତ୍ରଟା ଆଙ୍କିଛନ୍ତି, ଚିତ୍ର ଉପରେ ହିଁ ଷ୍ଟିଚ୍ କରିବେ। ଏହାର ମଝି ଭାଗକୁ କଟ୍ କରିନବା। ନେକ୍ସଟ ସାଇଡ ରେ ଦେଖନ୍ତୁ, ଏଇଭଳିଆ କଟ କଟ କରିନେବେ ଟିକେ ଟିକେ। ଏଟା ଆଉ କୁଞ୍ଚା ନ ରହିବା ପାଇଁ ଏଇ କଟ୍ ଦିଆଯାଏ। ଏବେ ଏଟା ସିଧା ପଟରୁ ଉଲ୍ଟା ପଟକୁ ଆମେ ତାକୁ ପଲଟି କରିଦବା। ପଲଟି କରିସାରିଲା ପରେ ଦେଖନ୍ତୁ, ପୁରା ହାର୍ଟ ସେପ ରେ ରହିଯାଇଛି। ଆ ଉପରେ ଯେମିତି ସିଲେଇ ମାରିଥିଲେ, ପୁଣି ଆର କଡେ କଡେ ଗୋଟେ ଚାପ ସିଲେଇ ଏମିତି ଲଗେଇ ନେବେ। ଏବେ ଦେଖନ୍ତୁ, ଉଲ୍ଟା ପଟକୁ ଅସ୍ତ୍ର ଉପରକୁ ଆଉ ସେ ପେଷ୍ଟ ପେପର ଭିତରକୁ ରହିଯାଇଛି। ଏଇ ଯୋଉ ଚାରିପଟ ରହିଛି, ଏ ଚାରିପଟରେ ହାତ ସିଲେଇ ଲଗେଇ ନେବେ। ସୁଇଂ ରିଲେଟେଡ ଭିଡିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।